ଶିବରାତ୍ରି ରାତିରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ କଲେ ଭଲ ହୁଏ। 1. ଓମ୍ ନମଃ ଶିବାୟ ମନ୍ତ୍ର ଜପ। ଏହି ମନ୍ତ୍ର ଜପ କରିବା ମନକୁ ଶାନ୍ତି ଏବଂ ପୁଣ୍ୟ ପ୍ରଦାନ କରେ। 2. ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ। ଏହି ମନ୍ତ୍ର ଜପ କଲେ ଅସୁବିଧା ଏବଂ ରୋଗ ଦୂର ହୁଏ। 3. ଉପବାସ। ଦିନଭର ଉପବାସ କଲେ ଶରୀର ଏବଂ ମନ ଶୁଦ୍ଧ ହୁଏ। 4. ଭଗବାନ ଶିବଙ୍କୁ ଜଳ, ଦୁଧ, ବିଲ୍ୱପତ୍ର ଦ୍ୱାରା ଅଭିଷେକ। ଏହା ଏକ ପବିତ୍ର କାର୍ଯ୍ୟ ଏବଂ ଭଗବାନଙ୍କ କୃପା ମିଳେ। 5. ଭଜନ ଏବଂ କୀର୍ତ୍ତନ। ରାତିଭରି ଭଜନ, ଶିବ ଚଳିସା ଏବଂ ଅନ୍ୟ ଶିବ ସ୍ତୋତ୍ର ପାଠ କଲେ ଆଧ୍ୟାତ୍ମିକ ଲାଭ ମିଳେ। 6. ଧ୍ୟାନ ଏବଂ ପ୍ରାର୍ଥନା। ଶିବଙ୍କ ନାମ ମନେ ରଖି ଧ୍ୟାନ କଲେ ମନ ଏବଂ ଶରୀର ଶାନ୍ତି ଅନୁଭବ କରେ। 7. ଦାନ ଏବଂ ସେବା। ଏହି ଦିନରେ ଦରିଦ୍ର ଏବଂ ଅଶକ୍ତ ଲୋକଙ୍କୁ ଖାଦ୍ୟ ଏବଂ ଜରୁରୀ ଜିନିଷ ଦାନ କଲେ ଶିବଙ୍କ ଆଶୀର୍ବାଦ ମିଳେ। ଏହି ସବୁ କାର୍ଯ୍ୟ କରିଲେ ଶିବରାତ୍ରି ଅତି ଉତ୍ତମ ଭାବରେ ଉଦ୍ଯାପିତ ହେବ। ଭାଇମାନେ, ଯଦି ଆପଣମାନଙ୍କୁ ଏହି ଭିଡିଓ ଯଦି ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଏମିତି ମନ୍ତ୍ରଯନ୍ତ୍ର ଭିଡିଓ ଦେଖିବାକୁ ହେଲେ ଆଉ ସବସ୍କ୍ରାଇବ୍ କରନ୍ତୁ।